ସାମାନ୍ୟ ପାଞ୍ଚ ଟଙ୍କିଆ କୁରକୁରେ ପାଇଁ ଉଜୁଡ଼ି ଗଲା ସୁନାର ସଂସାର। ସ୍ୱାମୀ କୁରକୁରେ ନ ଦେବାରୁ ସ୍ତ୍ରୀ ଡିଭୋର୍ସ ମାଗିଲେ। ତେବେ ଏକଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ, କାହିଁକିନା ଏଠାରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିଛି ମାତ୍ର ପାଞ୍ଚ ଟଙ୍କିଆ କୁରକୁରେ। କିନ୍ତୁ ଏ ଘଟଣା କୌଣସି କାହାଣୀ ନୁହେଁ କିମ୍ବା ମିଛ କଥା ନୁହେଁ, ବରଂ ଥାନାର ଦ୍ୱାରସ୍ଥ ହୋଇଥିବା ଦମ୍ପତିଙ୍କ ଘଟଣା ପୋଲିସ ପକ୍ଷରୁ ସାମ୍ନାକୁ ଆସିଛି। ତେବେ ଏହି ବିଚିତ୍ର ଘଟଣା ଘଟିଛି ଉତ୍ତରପ୍ରଦେଶର ଆଗ୍ରାଠାରେ। ମିଳିଥିବା ସୂଚନା ଅନୁଯାୟୀ ଆଗ୍ରାର ସହରାଞ୍ଚଳରେ ଗତବର୍ଷ ବିବାହ କରିଥିବା ଏକ ଦମ୍ପତି ରହୁଥିଲେ। ସ୍ତ୍ରୀ ଜଣଙ୍କ କୁରକୁରେ ଖାଇବାକୁ ଖୁବ୍ ପସନ୍ଦ କରୁଥିଲେ, ସେଥିପାଇଁ ସେ ସ୍ୱାମୀଙ୍କୁ ଅଫିସରୁ ଫେରିବା ବେଳେ ପାଞ୍ଚ ଟଙ୍କିଆ କୁରକୁରେ ଆଣିବା ପାଇଁ ବରାଦ କରୁଥିଲେ। କିନ୍ତୁ ଦିନେ ସ୍ୱାମୀ କୁରକୁରେ ଆଣିବାକୁ ଭୁଲି ଯାଇଥିବାରୁ ଦୁଇ ଜଣଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ବିବାଦ। ପ୍ରବଳ ପାଟିତୁଣ୍ଡ ପରେ ସ୍ତ୍ରୀ ବାପ ଘରକୁ ଚାଲିଯାଇଥିଲା, ଆଉ କିଛି ଦିନ ପରେ ସେ ଛାଡ଼ପତ୍ର ପାଇଁ ପୋଲିସ ପାଖକୁ ଯାଇଥିଲେ। ତେବେ ଶାହାଗଞ୍ଜ ଥାନା ଅଧିକାରୀ ଦମ୍ପତିଙ୍କୁ ଫ୍ୟାମିଲି କାଉନ୍ସିଲିଂ ପାଇଁ ପରାମର୍ଶ ଦେଇଥିଲେ। ତେବେ ଆପଣମାନେ ନ୍ୟୁଜ୍ରେ ଅନେକ ଥର ଶୁଣିଥିବେ, କିଏ ଶାଢ଼ୀ ନ ଦେବାରୁ ଛାଡ଼ପତ୍ର ମାଗିଥାଏ ତ କିଏ ଚାହା ନ ଦେବାରୁ ଛାଡ଼ପତ୍ର ମାଗିଥାଏ, କିନ୍ତୁ ଏହି ଘଟଣାଟି କିଏ ଭିନ୍ନ। ସ୍ୱାମୀ ପାଞ୍ଚ ଟଙ୍କିଆ କୁରକୁରେ ଆଣିବାକୁ ଭୁଲିଯିବାରୁ ପତ୍ନୀ ନିଜ ସ୍ୱାମୀଙ୍କୁ ଡିଭୋର୍ସ ମାଗିଛନ୍ତି। ତେବେ ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନ ହେଉଛି ଏକ ପବିତ୍ର ବନ୍ଧନ। ବିବାହ ବେଦୀରେ ଜନ୍ମ ଜନ୍ମର ସାଥୀ ହୋଇ ରହିବାର ସେମାନେ ଶପଥ ନେଇଥାନ୍ତି। କିନ୍ତୁ ଯେଉଁସବୁ ଘଟଣାଗୁଡ଼ିକ ଏବେ ସାମ୍ନାକୁ ଆସୁଛି, ସତେ ଯେପରି ଏହି ପବିତ୍ର ବନ୍ଧନ ଏବେ ଡ୍ରାମାରେ ପରିଣତ ହୋଇଗଲାଣି। କାହିଁକିନା ଛୋଟ ଛୋଟ କଥାରେ ଦମ୍ପତିମାନେ ଛାଡ଼ପତ୍ର ପରି ଚରମ ନିଷ୍ପତ୍ତି ନେଉଛନ୍ତି। ସେହିପରି ଏକ ଘଟଣା ଉତ୍ତରପ୍ରଦେଶର ଆଗ୍ରାରୁ ସାମ୍ନାକୁ ଆସିଛି। ତେବେ ସ୍ୱାମୀଙ୍କ ଅଭିଯୋଗ ଥିଲା ଯେ ସ୍ତ୍ରୀ ପ୍ରତିଦିନ କୁରକୁରେ ଖାଇବା ପାଇଁ ଜିଦି କରୁଥିଲେ। ପତ୍ନୀଙ୍କ ଏହି କୁରକୁରେ ଖାଇବା ନିଶା ତାଙ୍କର ଚିନ୍ତାର କାରଣ ପାଲଟିଥିଲା। କିନ୍ତୁ ଅନ୍ୟପଟେ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ସେ ଛାଡ଼ପତ୍ର ଆବେଦନ କରିଛନ୍ତି। କିନ୍ତୁ ଶାହାଗଞ୍ଜ ଥାନା ଅଧିକାରୀ ଏହି ଘଟଣା ପାଇଁ ଦମ୍ପତିଙ୍କୁ ଫ୍ୟାମିଲି କାଉନ୍ସିଲିଂ ପାଇଁ ପରାମର୍ଶ ଦେଇଥିଲେ।